ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ପରିଡ଼ା। ଆଜି ଆପଣମାନଙ୍କୁ ମୁଁ ଦୁଇଟା ଯେଉଁ ଓଡ଼ିଶାରେ ଦୁଇଟା ସମ୍ବେଦନଶୀଳ ଇସ୍ୟୁ, ଯେଉଁଟାକି ହତ୍ୟା ଓ ଆତ୍ମହତ୍ୟା, ଏଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଟିକେ ଆଲୋଚନା କରିବାକୁ ଚାହିଁବି, ଆପଣମାନଙ୍କୁ ଜଣାଇବାକୁ ଚାହିଁବି ନିଶ୍ଚିତ ଭାବରେ। ତେଣୁ ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଯେଉଁ ଆସ୍ତେ ଆସ୍ତେ ଯେଉଁ ମାନେ ଯେଉଁ ହତ୍ୟା ଆତ୍ମହତ୍ୟା ହେଉଛି ଯେ ଏଇଟା କେବଳ ଯେ ଖାଲି ତାଙ୍କର ଘରୋଇ ମାନେ ମେଟରରେ ଯେଭଳି ଘଟଣା ଘଟିଯାଉଛି ସେମିତି ନୁହେଁ ଯେ କି ୟା ପାଇଁ କେଉଁ ସାମାଜିକ, ରାଜନୈତିକ, ଅର୍ଥନୈତିକ ଏବଂ ନୈତିକ ଯେ ଅଧପତନ କାରଣରୁ ଏଭଳି ଘଟଣା ଆସ୍ତେ ଆସ୍ତେ ଜନସାଧାରଣରେ ଅତି ସାଧାରଣ ହେବାକୁ ଲାଗିଛି, ସେ ବିଷୟରେ ଆପଣମାନେ ସମ୍ବେଦନଶୀଳ ଏବଂ ଗମ୍ଭୀର ହେବାର ନିହାତି ମାନେ ସମୟ ଆସିଛି। ଆପଣମାନେ ଗମ୍ଭୀର ହେବେ ନିଶ୍ଚିତ। ତେଣୁ ମୁଁ ଆପଣଙ୍କୁ ଏଇଟା ଜଣାଇବାକୁ ଚାହିଁବି ଯେ କି ଓଡ଼ିଶାରେ ଆପଣ ଆଜି ଯେକୌଣସି ନ୍ୟୁଜ୍ ପେପର ଖୋଲି ଦିଅନ୍ତୁ ବା ଯେକୌଣସି ମିଡ଼ିଆ ଖୋଲି ଦିଅନ୍ତୁ ଯେ ହତ୍ୟା ଗୋଟେ ସାଧାରଣ ଜିନିଷ ହେଇଗଲାଣି। ଯେ ହତ୍ୟା ଏତେ ସାଧାରଣ ଜିନିଷ କେମିତି ହେଇଥାଉଛି? ପ୍ରଥମ କଥା ତ ମୁଁ ଯେଉଁ ମିଡ଼ିଆର ଯେଉଁ ଥାଉଛି ବିଭିନ୍ନ ମିଡ଼ିଆ ଚ୍ୟାନେଲ, ମୁଁ ସେମାନଙ୍କୁ ଗୋଟେ ଜଣାଇବାକୁ ଚାହିଁବି ଯେ କି ଯେକୌଣସି ହତ୍ୟା ଘଟଣା ହେଲେ ଯେ ସେମାନେ ଯେଉଁ ରଞ୍ଜିତ, ଅତି ରଞ୍ଜିତ କରିକି ତାକୁ ଦେଖେଇବା ବା ସିନ୍ ରିକ୍ରିଏସନକୁ ଯେଉଁ ଗଳ୍ପ ଭାବରେ କରି ଦେଖେଇବା, ଯାହାଫଳରେ କ'ଣ ହେଉଛି ନା ଯେଉଁମାନେ ଯେଉଁମାନେ ସବୁ ହତ୍ୟା କରୁଛନ୍ତି, ମାନେ ଯେକୌଣସି କ୍ରିମୋ ସାଇକୋଲୋଜିରେ କିଛି ଲୋକ ଥାଉଛନ୍ତି, ସେମାନଙ୍କ ମନରେ ହତ୍ୟା କରିବା ଅତି ସାଧାରଣ ଭାବନା, ମାନେ ହତ୍ୟା କରିବା ପାଇଁ କେବେ ପଛଉନାହାନ୍ତି। ଏଭଳିଆ ସାଧାରଣ ମନରେ ତାଙ୍କର ଏଭଳିଆ କଥା ଆସିଥାଉଛି। ତେଣୁ ଆଉ ତାହା ସହିତ ଯେଉଁ ସରକାର, ମାନେ ସରକାରଙ୍କର ଯେଉଁ ନୈତିକ ଦାୟିତ୍ୱ ସବୁ ଥାଉଛି ଯେ ଏଭଳି ଘଟଣା ଯେଉଁ ହତ୍ୟାମାନ ଘଟୁଛି, କିଭଳି ଭାବରେ ଯେଉଁ ଭିକ୍ଟିମ୍ ଫ୍ୟାମିଲିମାନଙ୍କୁ, କେଉଁଭଳି ଭାବରେ ସେମାନଙ୍କୁ, ପୀଡ଼ିତ ଫ୍ୟାମିଲିମାନଙ୍କୁ ନ୍ୟାୟ ଦେଇହେବ, ସେ ଦିଗରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। କାହିଁକିନା ଆପଣ ଦେଖିଥିବେ, ରିସେଣ୍ଟ ଯେଉଁ 21ଟା ପରିବାର ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ସେମାନେ ମାନେ ରାଲି କରୁଛନ୍ତି, ଅନଶନରେ ବସୁଛନ୍ତି ଯେ ଆମକୁ ନ୍ୟାୟ ଦରକାର ବୋଲି। କିନ୍ତୁ ଏଇଭଳି ଘଟଣା ଯେତେବେଳେ ଅନ୍ୟ ସାଧାରଣ ଲୋକ ଦେଖିଥାଉଛନ୍ତି, ଯେଉଁମାନେ ମନରେ ଟିକେ କ୍ରିମୋ ସାଇକୋଲୋଜି ଡେଭଲପ୍ ଥାଉଛି ବା କୌଣସି ଜିନିଷରେ ଚିନ୍ତିତ ହେଇକି ଥାଉଛନ୍ତି ବା କାହା ଉପରେ ରାଗିକି ଆକ୍ରୋଶରେ ଥାଉଛନ୍ତି, ସେମାନେ ଏଭଳି କ୍ରାଇମ୍ ବା ଏଭଳି ଘଟଣା ଘଟେଇବାରେ ଟିକେ ବି ପଛଘୁଞ୍ଚା ଦେଉନାହାନ୍ତି। ତା ଫଳରେ ଯେ କ'ଣ ହେଉଛି, ତା ସହିତ ଯେଉଁ ପ୍ରଶାସନିକ ବା ଯେଉଁ ଆଇନରେ ଆମର ବିଭିନ୍ନ ଯେଉଁ ଗଳି ବାଟ ଥାଉଛି ବା କୋର୍ଟର ଏତେ ଲମ୍ବା ପ୍ରୋସିଡ଼ିଂ ଯେ ଆକୁ ଏମାନେ କେହି ଡରୁନାହାନ୍ତି। ସେ ଜାଣୁଛନ୍ତି, ହଁ, ଯାହା କ୍ରାଇମ୍ କଲେ ବି ଆମେ ଖସିଯିବୁ ବୋଲି। ତା ସହିତ ଆହୁରି ମାନେ ଯେ ଗୋଟେ କାରଣ ରହୁଛି ଆତ୍ମହତ୍ୟା, ଯେଉଁଟାକି ଆପଣ ଦେଖିଥିବେ ଏବେ ରିସେଣ୍ଟ ବହୁତ ବଡ଼ ବଡ଼ ସେଲିବ୍ରିଟି ଯେ କି ବହୁତ ସାଧାରଣ ଲୋକ ବି ହୁଅନ୍ତୁ, ସେମାନେ ନିଜକୁ ହତ୍ୟା କରିବାକୁ ବି ପଛଉନାହାନ୍ତି। ବା ତା ସହିତ ଯେଉଁଟା ଆତ୍ମହତ୍ୟା ବୋଲି ମୁଁ କହିବାକୁ ଆପଣଙ୍କୁ ଜଣାଉଛି ଯେ ଆତ୍ମହତ୍ୟାର ମୁଖ୍ୟ କାରଣ କ'ଣ ରହୁଛି ଆତ୍ମହତ୍ୟା କରିବାରେ, ଯେ ୟା ପାଇଁ ନିଶ୍ଚିତ ମାନେ ଆମର ଯେଉଁ ପରିବାର ବା ଆମର ଯେଉଁ ସମାଜ, ୟା ପାଇଁ ନିଶ୍ଚିତ ଭାବରେ ମୁଁ ଏମାନେ ହିଁ ଦାୟୀ ବୋଲି କହିବି। କାହିଁକି ନା ଗୋଟେ ଲୋକଟେ ଯେ କି ଖୁସି ଚାହିଁବ ଯେ ସେ କେମିତି ନିଜେ ଖୁସିରେ ରହିବା ପାଇଁ ସବୁବେଳେ ସେ ଚାହିଁବ। ସ୍ୱାଭାବିକ କଥା, ଆମେ ସାମାଜିକ ପ୍ରାଣୀ। ତେଣୁ ଯେ କି ସବୁ ମଣିଷ ଚାହୁଁନ୍ତି ଯେ କି ଆମେ କିଛି ବସ୍ତୁ ଦ୍ୱାରା ଖୁସି ହବୁ, କିଛି ଚାକିରି ପାଇଲେ ଖୁସି ହବୁ, ଜମି କିଣିଲେ ଖୁସି ହବୁ ବା ଆମେ ଘର କରିଲେ ଖୁସି ହବୁ। କିନ୍ତୁ ପ୍ରକୃତ ଖୁସି ଏଇଠୁ ମିଳେନି। ପ୍ରକୃତ ଖୁସି ତାର ପରିବାରର ଭାବର ଆଦାନ ପ୍ରଦାନରୁ ହିଁ ମିଳିଥାଏ। ତା କିନ୍ତୁ ଏଇ ଯେଉଁ ଗୋଟେ ଲୋକଟେ ଯେ ତାର ମାନସିକ କୌଣସି ଚାପରେ ଏକୁଟିଆ ହେଇଯାଉଛି, ତା ପ୍ରତି ଯେଉଁ ସମାଜ ବା ପରିବାର ଯେଉଁ ଦାୟିତ୍ୱ ଥାଉଛି, ଆମେ କୋଉଠି ନା କୋଉଠି ସେ ଦାୟିତ୍ୱ ତୁଲେଇବାରେ, ଲିଭେଇବାରେ ଆମେ ନିହାତି କୋଉଠି ନା କୋଉଠି ପଛଘୁଞ୍ଚା ଦେଉଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, କୌଣସି ଲୋକ ଆମର ଏକୁଟିଆ ହେଇଗଲେ ବା କୌଣସି ଡିପ୍ରେସନରେ ରହିଲେ, କୌଣସି କାରଣରୁ ଆମେ ତାକୁ ପ୍ରଥମେ ଡିଟେକ୍ଟ କରିବା ଦରକାର। ଡିଟେକ୍ଟ କରି ତାକୁ ସେଭଳି ଡିପ୍ରେସନ ପେସେଣ୍ଟକୁ ଆମେ ଚାହିଁଲେ ଯେକୌଣସି ସାଇକିଆଟ୍ରିକ୍ ଡକ୍ଟରକୁ ଦେଖେଇ ତାଙ୍କୁ ସୁସ୍ଥ ନିଶ୍ଚିତ ଭାବରେ କରିପାରିବା। ତେଣୁ ଆପଣମାନଙ୍କର ସମସ୍ତ ଦାୟିତ୍ୱ, ତା ସହିତ ଯେଉଁ ସରକାର ଥାଉଛନ୍ତି, ସରକାରର ମଧ୍ୟ ଗମ୍ଭୀର ଦାୟିତ୍ୱ ଏଥିରେ ଥାଉଛି। କାହିଁକି ନା ଯେଉଁ ମାନେ ଯେ ଆପଣ ଦେଖନ୍ତୁ, ଏବେକା ଡେଟ୍ରେ ଯେଉଁ ଭାରତରେ ଯେଉଁ ହାପିନେସ୍ ଇଣ୍ଡେକ୍ସ, ଯେ ଭାରତରେ ଲୋକ କେତେ ଖୁସିରେ ଅଛନ୍ତି, ଭାରତ ତ ତଳ ଆଡ଼ୁ ଦ୍ୱିତୀୟ କି ତୃତୀୟ ନମ୍ବର ସ୍ଥାନରେ ଅଛି। ତେଣୁ ତା ଅର୍ଥ ଭାରତରେ ବହୁତ ଲୋକ ଯେ ଚାକିରି କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ଘର କରୁଛନ୍ତି, ସବୁ ଜିନିଷ କରୁଛନ୍ତି, ତ ମାନେ ଲୋକ ଏତେ ଖୁସି କାହିଁ ନାହାନ୍ତି? ତେଣୁ ସରକାର ବି ସେ ଦିଗରେ ଯେଉଁ ଲୋକଙ୍କର ଯେଉଁ ଆମୋଦ ପ୍ରମୋଦ ପାଇଁ ବା ଲୋକଙ୍କର ଖୁସି ହେବା ପାଇଁ ବିଭିନ୍ନ ନିହାତି ମାଧ୍ୟମ ବାଛିବା ଦରକାର। ନହେଲେ ଭାରତରେ ଯେଉଁ ଆତ୍ମହତ୍ୟା ରେଟ୍ ଏଇ କିଛି ଦିନ ବହୁତ ବଡ଼ ଧରଣର ପରିମାଣରେ ବଢ଼ିଛି, ତା ସହିତ ଓଡ଼ିଶାରେ ମଧ୍ୟ ଏଇ ଧର ଆତ୍ମହତ୍ୟା ବଡ଼ ଧରଣର ପରିମାଣରେ ବଢ଼ିଛି। ତା ସହିତ ମୋର ଯେଉଁ ମିଡ଼ିଆ ବନ୍ଧୁମାନଙ୍କୁ ଏତିକି ଅନୁରୋଧ, ଯେକୌଣସି ଆତ୍ମହତ୍ୟା ବା ହତ୍ୟା ଘଟଣାକୁ ଏତେ ରଞ୍ଜିତ କରିକି ଏତେ ଗଳ୍ପ ଆକାରରେ ଆଦୌ ଦେଖାନ୍ତୁ ନାହିଁ। କାହିଁକିନା ଯେଉଁମାନେ ସବୁ ମାନେ ଗୋଟେ ଅତି ମାନେ ସରଳ ହୃଦୟ ଲୋକ ଥାଉଛନ୍ତି ବା ଟିକେ ସମ୍ବେଦନଶୀଳ ଲୋକ ଥାଉଛନ୍ତି, ଯେଉଁମାନେ କି ତାଙ୍କ ମନରେ ଏଭଳିଆ କ୍ରିମୋ ସାଇକୋଲୋଜି ଡେଭଲପ୍ ହେଉଛି ବା ନିଜକୁ ହତ୍ୟା କରିବା ପରି ମନକୁ ଆସୁଛି, ସେମାନେ ଏଥିରେ ଆଫେକ୍ଟେଡ୍ ହେଇଥାଉଛନ୍ତି। ନିଜକୁ ହତ୍ୟା କରିବା ବା ଅନ୍ୟକୁ ହତ୍ୟା କରିବାକୁ ଆଦୌ ପଛଉନାହାନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ସେ ଦିଗରେ ନିଶ୍ଚିତ ଆପଣମାନେ ସଚେତନ ହେବେ। ତା ସହିତ ସରକାରଙ୍କ ପ୍ରତି ଏତିକି ଇଏ ରହିବ ଯେ ସରକାରଙ୍କର ଯେଉଁ ଦାୟିତ୍ୱ ଥାଉଛି, ସେମାନେ ଠିକ୍ ସେ ତୁଲାନ୍ତୁ। ନହେଲେ ଏଇ ଯେଉଁ ଲୋକମାନେ ଆସ୍ତେ ଆସ୍ତେ ଆତ୍ମହତ୍ୟା କରିବା, ହତ୍ୟା କରିବା ଘଟଣା ଯେଉଁଭଳି ବାରମ୍ବାର ଘଟି ଚାଲିଛି, ଏଇଟା କେବେ ଗୋଟେ ସୁସ୍ଥ ଗଣତନ୍ତ୍ର ପ୍ରତି କେବେ ଗୋଟେ ଭଲ ନୁହଁ। ନିହାତି ଏ ଦିନରେ ଆଜି ମାନେ ଲୋକମାନଙ୍କର ଆଇନ ପ୍ରତି ଯଦି ଡର ନ ରହିବ ସାଧାରଣ ଲୋକଙ୍କର, ଯେ କି ନିଜକୁ ହତ୍ୟା କରିବା ପାଇଁ ମଧ୍ୟ ଲୋକ ପଛେଇବେ ନାହିଁ, ତାହେଲେ ନିହାତି ଗୋଟେ ବଡ଼ ବିପଦ ଆଗକୁ ନେଇ ଆସିବ।